मोनाली टीवी ओडिशा माटीर बासना आम चैनल टी लाइक शेयर एवं सब्सक्राइब करने को जमार भूल ଆମେ ଦୁଇ ଜଣ ମା' ପୁଅ ଆଉ ତା ନାଁ ପ୍ରଭଞ୍ଜିତ ବେହେରା ପ୍ରଥମ ଥର ପାଇଁ ସେଇ ଗୀତ ଏଇ ଗୀତଟି ଗାଇଛି ଆଉ ମା' ପୁଅଙ୍କୁ ନେଇକି ଗୀତଟି ବି ହେଇଛି ଖାଲି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିବ ତା'ପରେ ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ ବି କରନ୍ତୁ ଆଉ ସେୟାର ବି କରନ୍ତୁ ମୋନାଲି ଟିଭି ଓଡ଼ିଶା ମାଟିର ବାସ୍ନା ଆମ ଚ୍ୟାନେଲଟିକୁ ଲାଇକ୍ ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।